ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ସକାଳର ଭିଡ଼ିଓଟି ଆରମ୍ଭ କଲି। ଭିଡ଼ିଓ କରିବା ଚକ୍କରରେ ମୋର ରୋଷେଇ ଆଡ଼େ ପୋଡ଼ିଗଲାଣି। ଟିଫିନ୍ ବନେଇ ଦେଇଛି ମ୍ୟାଗି, ଆଉ ଏଠି ମୋର ଚା। ମୋର ଟିଫିନ୍ ଏବେ ରେଡ଼ି ହେଇଯାଇଛି। ତାପରେ ବି ମୁଁ ଭାତ କରିସାରିଲିଣି। ମୋର ଭାତ ହେଇସାରିଲାଣି। ଚା ଆଉ ଚା ଆକ୍ଚୁଆଲି ମୁଁ ସକାଳୁ ପିଇ ଦେଇଥିଲି, ଆଉ ବାକି ଅଳ୍ପ ଥିଲା। ଚା ତ ମୁଁ ଫୋପାଡ଼େନି, ଆପଣମାନେ ଭଲରେ ଜାଣିଥିବେ। ଚା ମୁଁ ଦିନକୁ ଦୁଇ ତିନି ଥର ପିଏ। ଆଉ ଏବେ ଚା ଟିକେ ପିଇଦେବି ଆଉ ମ୍ୟାଗି କରିସାରିଲାଣି, ଟିଫିନ୍ ଖାଇଦେବୁ। ତାପରେ ରୋଷେଇ କଥା ଚିନ୍ତା କରିବା, କ'ଣ କ'ଣ ରୋଷେଇ ହେବ। ଆଜି ତ ସଣ୍ଡେ, ଆଉ ସଣ୍ଡେରେ ତ ମୋର ଆଇଁଷ ନାହିଁ, ସାଧା ଯାହା ହେବ ଭାବିଛି ଯାହା କରିଦେବି। ଠିକ୍ ଅଛି, ଏଇ ମୋର ରୋଷେଇ ଏବେ ସରିଗଲା। ଏଠି ତ ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ପ୍ରିୟ ଏଇଟା ଶୁଖୁଆ। ମୁଁ ତ ଖାଇବିନି, ସାର୍ କେବଳ ଖାଇବେ, ତାଙ୍କ ଲାଗି ଶୁଖୁଆ କରିଦେଲୁ। ଆଉ ଏଇଟା ମୋର ଡାଲି, ଏଇଟା ମୋର ଆଳୁ ବାଇଗଣ ଭର୍ତ୍ତା, ବାକି ଭାତ। ହାଏ ଫ୍ରେଣ୍ଡସ୍, ସେତେବେଳେ ତ ମୋର ସବୁ କାମ ହିଁ ସରିଥିଲା। ଯାହା ରୋଷେଇ ହେଇଥିଲା ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, ସେଇ ସବୁ ଜିନିଷ ଖାଇଦେଲୁ। ଆଉ ତାପରେ ପରେ ସାର୍ ବାହାରିଗଲେ ଡ୍ୟୁଟି। ତାଙ୍କର 26 ଜାନୁଆରୀ ପାଇଁ ପ୍ୟାରେଡ଼ ଅଛି, ସେଥିଲାଗି ସେ ଯାଇଛନ୍ତି। ଆଉ ବାକି ମୁଁ ତ ଆଉ ଶୋଇଲିନି, ବେଳାରେ ରେଷ୍ଟ କଲିନି, ଏପଟ ସେପଟ ହେଲି। ଆଉ ଏବେ ତ ମୋର ଚା ବସିଯାଇଛି। ଏମିତି ମୋର ଚାଲିଛି ଟୁକୁରୁ ମୁକୁରୁ ହେଇକି ଦିନଟି। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା କହୁଛି। ଯେଉଁମାନେ ଫୋନ୍ ପୁରା କଣ୍ଟିନ୍ୟୁ ଚାର୍ଜ କରିକି ରଖୁଛନ୍ତି, ସେମିତି ପୁରା ବସଉଛନ୍ତି, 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 ଆଉ ମନେ ପଡ଼ୁନି, ପଳାଉଛନ୍ତି କୁଆଡ଼େ, ତାପରେ କେତେବେଳେ ମନେ ପଡ଼ୁଛି, ଫୋନ୍ ଆସିକି ଦେଖୁଛନ୍ତି, ଚାର୍ଜ ଓଭର୍ ହେଇଯାଉଛି। ଆଉ ଏମିତି ମୋ ଯା ମାନେ ସବିତା, ତାର ସେମିତି ଫୋନ୍ ହେଇଥିଲା। ଫୋନ୍ ଚାର୍ଜ ବସେଇ ଦେଇଛି। ବସେଇ ଦେଲା ପରେ ତାର କ'ଣ ହେଇଛି ମୁଁ ତ ଜାଣିନି, ଆଉ ପାଖରେ ନାହିଁ ଯେହେତୁ ମୁଁ ଜାଣିନି। ଯାହା ଶୁଣିବା କଥା, ଫୋନ୍ଟି ତାର ଜଳି ଯାଇଛି। ଫାଟିନି, କେମିତି କୁହନ୍ତୁ, ଜଳି ଯାଇଛି ଫୋନ୍ଟି। ମୁଁ ଯେ ବାରମ୍ବାର ଫୋନ୍ କରୁଛି, phone switch off, switch off. ପୁଣି ଆମର ଆଉ ଜଣେ ଯାହାଙ୍କ ପାଖକୁ ଫୋନ୍ କଲି, ବୁଝିପାରିଲି ତାଙ୍କର ତାର ଏମିତି ଫୋନ୍ ହେଇଛି। ଆଉ ଯେଉଁମାନେ ବି ଫୋନ୍ ଚାର୍ଜ, ମୁଁ ତ କେବେ ବି ଫୁଲ୍ ଚାର୍ଜ କରେନି, କମ୍ପ୍ଲିଟ୍ ଚାର୍ଜ କେବେ ବି ମୁଁ କରେନି। ଆଉ ଆପଣମାନେ ବି କେବେ ଯେତିକି ଚାର୍ଜ ଦରକାର ହେଉଛି, ଚାର୍ଜ କରିସାରିବା ପରେ ସାଙ୍ଗେ ସାଙ୍ଗେ ଚାର୍ଜରୁ ମୋବାଇଲଟି କାଢ଼ି ନିଅନ୍ତୁ, ନହେଲେ ନାହିଁ ଏମିତି ବହୁତ ଅସୁବିଧା ହେଇପାରେ। କେମିତି ତାର ଫୋନ୍ଟା ହେଇଛି, ଭଗବାନଙ୍କୁ ଧନ୍ୟବାଦ ଯେ କାହାର କିଛି ବି ହେଇନି, ଫୋନ୍ ବି ଫାଟିନି। ଯଦି ବି ଆମ ଛୋଟ ଝିଅଟା ଧରୁଛି, କାଳେ ଫୋନ୍ ଧରିବା ସମୟରେ ଫୋନ୍ ଏମିତି କ'ଣ ହେଇଥାନ୍ତା କୁହନ୍ତୁ ତ, କେତେ ବଡ଼ କ୍ଷତି ହେଇଥାନ୍ତା। ସେମିତି କିଛି ବି ହେଇନି, ଭଗବାନଙ୍କୁ ଧନ୍ୟବାଦ। ଏବେ ଆମର ଖାଇବା ଆସିଗଲା। ଆଜି ବାହାରୁ ଆଣିଲୁ ଖାଇବା ପାଇଁ। ଖାଇବା ଅଛି କିନ୍ତୁ ସେ ଜିନିଷ ଖାଇବୁନି। ଆଜି ବାହାରୁ ପଳେଇ ଆସିଲା ଖାଇବା। ସାର୍ଙ୍କର ଡ୍ୟୁଟି ସରିଲା। ଆଉ ବାହାର କର। ନାଇଁ, ତମେ ବାହାର କର। ନାଇଁ, ତମେ ମଗେଇଛ, ତମେ କାଢ଼ ଆଜି। କରୁଛୁ ଯେ କ'ଣ? କରନି, କରନି। ମୋର ଭେଜ୍ ବିରିୟାନୀ ଏଇଠି, ମୋର ପୁଣି ଆହୁରି ଅଛି। ଏଇଟା ସାର୍ଙ୍କର ତ ନନ୍ଭେଜ୍ଟା, ତାଙ୍କର କଢ଼ା ହେଇନି, ସେ ତାଙ୍କର କାଢ଼ିକି ଖାଇବେ। ଏବେ ଆମେ ଖାଉଛୁ, ଆସନ୍ତୁ ଆପଣମାନେ ଖାଇବେ। ଠିକ୍ ଅଛି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।